जीवन द्वारा हो स्थापना मूल्यनिष्ठ समाज की। धर्मनिष्ठ हो नया समाज, धर्मनिष्ठ हो नया समाज, न्यायनिष्ठ हो नया समाज, धर्मनिष्ठ हो नया समाज। समय की मांग यही है, आवाज यही है आज की। समय की मांग यही है, आवाज यही है आज की। इस धरती को ऐसे सजाएं, घर घर को हम स्वर्ग बनाएं। अब स्वराज्य से विश्व राज्य हो, जग में शांति का साम्राज्य हो। अब स्वराज्य से विश्व राज्य हो, जग में शांति का साम्राज्य हो। धूमिल पड़े न आभा भारत माता के ताज की। समय की मांग यही है, आवाज यही है आज की। आध्यात्मिक जीवन द्वारा हो स्थापना मूल्यनिष्ठ समाज की। धर्मनिष्ठ हो नया समाज, धर्मनिष्ठ हो नया समाज, न्यायनिष्ठ हो नया समाज, धर्मनिष्ठ हो नया समाज। एक माली के फूल हैं सारे, फिर क्यों भेदभाव बंटवारे। सद्भावों की गूंथ के माला पिए पिलाएं प्रेम का प्याला। सद्भावों की गूंथ के माला पिए पिलाए प्रेम का प्याला। वाणी में वीणा हो, रुचि हो सेवा के साज की। समय की मांग यही है, आवाज यही है आज की। आध्यात्मिक जीवन द्वारा हो स्थापना मूल्यनिष्ठ समाज की। धर्मनिष्ठ हो नया समाज, धर्मनिष्ठ हो नया समाज, न्यायनिष्ठ हो नया समाज, धर्मनिष्ठ हो नया समाज। अहिंसा वीरों का भूषण, प्राणी मात्र को दे संरक्षण। नियम निभाएं, संयम धारें, पवित्रता से चरित्र निखारें। नियम निभाए, संयम धारे, पवित्रता से चरित्र निखारे। ओम शांति। 7 डिसेम्बर 2020 मसीहार साकार महावाक्य।
ମିଠେ ବଚ୍ଚେ, ତୁମେମାନେ ବହୁତ ସମୟ ପରେ ପୁନର୍ବାର ବାବାଙ୍କ ସହିତ ମିଶୁଛ। ସେଥିପାଇଁ ତୁମେ ବହୁତ ଶିଖିଲ ଧେ, ଅର୍ଥାତ୍ ବହୁତ ଦିନ ପରେ ମିଳିଥିବା ଗେହ୍ଲା ସନ୍ତାନ ଅଟ। ପ୍ରଶ୍ନ, ନିଜର ସ୍ଥିତିକୁ ଏକରସ ଅର୍ଥାତ୍ ସ୍ଥିର ରଖିବାର ଉପାୟ କ'ଣ? ଉତ୍ତର, ସର୍ବଦା ମନେ ରଖ, ଯେଉଁ ସେକେଣ୍ଡ ବିତିଗଲା ତାକୁ କହିବା ଡ୍ରାମା। କଳ୍ପ ପୂର୍ବରୁ ମଧ୍ୟ ଏହିପରି ହୋଇଥିଲା। ଏବେ ତ ନିନ୍ଦା, ସ୍ତୁତି, ମାନ, ଅପମାନ ସବୁକିଛି ସମ୍ମୁଖକୁ ଆସିବ। ସେଥିପାଇଁ ନିଜର ସ୍ଥିତିକୁ ଏକରସ ରଖିବା ପାଇଁ ଅତୀତର ଚିନ୍ତନ କର ନାହିଁ। ଓମ୍ ଶାନ୍ତି। ଆତ୍ମିକ ସନ୍ତାନମାନଙ୍କୁ ଆତ୍ମିକ ବାବା ବୁଝାଉଛନ୍ତି। ଆତ୍ମିକ ବାବାଙ୍କର ନାମ କ'ଣ? ଶିବ ବାବା। ସେ ସମସ୍ତ ଆତ୍ମାମାନଙ୍କର ପିତା ଅଟନ୍ତି। ତେବେ ସବୁ ଆତ୍ମିକ ସନ୍ତାନମାନଙ୍କର ନାମ କ'ଣ? ଆତ୍ମା। ଜୀବ ଅର୍ଥାତ୍ ଶରୀରର ନାମ ଦିଆଯାଇଥାଏ, କିନ୍ତୁ ଆତ୍ମାର ସେହି ନାମ ହିଁ ରହିଥାଏ। ଏକଥା ମଧ୍ୟ ପିଲାମାନେ ଜାଣିଛନ୍ତି ଯେ ଦୁନିଆରେ ଢେର ସତ୍ସଙ୍ଗ ରହିଛି। ଏହା ହେଲା ସଚ୍ଚା ସତ୍ର ସଙ୍ଗ, ଯାହାକି ସତ୍ୟ ବାବା ରାଜଯୁଗ ଶିଖାଇ ଆମକୁ ସତ୍ୟ ଯୁଗକୁ ନେଇ ଯାଉଛନ୍ତି। ଏପରି ଆଉ କୌଣସି ସତ୍ସଙ୍ଗ ଅଥବା ପାଠଶାଳା ହୋଇପାରିବ ନାହିଁ। ଏକଥା ମଧ୍ୟ ତୁମେ ପିଲାମାନେ ହିଁ ଜାଣିଛ। ବର୍ତ୍ତମାନ ସାରା ସୃଷ୍ଟି ଚକ୍ରର ଜ୍ଞାନ ତୁମମାନଙ୍କର ବୁଦ୍ଧିରେ ଅଛି। ତେଣୁ ତୁମେ ପିଲାମାନେ ହିଁ ସ୍ୱଦର୍ଶନ ଚକ୍ରଧାରୀ ଅଟ। ବାବା ଆସି ବୁଝାଉଛନ୍ତି ଏହି ସୃଷ୍ଟି ଚକ୍ର କିପରି ଘୁରୁଛି। ଯେତେବେଳେ କାହାକୁ ବି ବୁଝାଉଛ, ସେତେବେଳେ ତାଙ୍କୁ ଚକ୍ର ସମ୍ମୁଖରେ ଠିଆ କରି କୁହ, ଏବେ ତୁମେ ଏପଟକୁ ଅର୍ଥାତ୍ ସତ୍ୟଯୁଗକୁ ଯିବ। ବାବା ଜୀବ ଆତ୍ମାମାନଙ୍କୁ କହୁଛନ୍ତି, ନିଜକୁ ଆତ୍ମା ନିଶ୍ଚୟ କର। ଏହା ନୂଆ କଥା ନୁହେଁ। ତୁମେ ଜାଣିଛ ଯେ ଆମେ କଳ୍ପ କଳ୍ପ ଶୁଣି ଆସୁଛୁ, ଏବେ ପୁନର୍ବାର ଶୁଣୁଛୁ। ତୁମ ବୁଦ୍ଧିରେ କୌଣସି ବି ଦେହଧାରୀ ପିତା, ଶିକ୍ଷକ, ଗୁରୁ ନାହାନ୍ତି। ତୁମେମାନେ ଜାଣିଛ ବିଦେହୀ ଶିବ ବାବା ହିଁ ଆମର ଶିକ୍ଷକ, ଗୁରୁ ଅଟନ୍ତି। ଆଉ କୌଣସି ସତ୍ସଙ୍ଗରେ ଏପରି କଥା କହୁନଥିବେ। ଏହା ତ ଏକମାତ୍ର ମଧୁବନ ଅଟେ। ସେମାନେ ପୁଣି ବୃନ୍ଦାବନରେ ଗୋଟିଏ ମଧୁବନ ଦେଖାଉଛନ୍ତି। ତାକୁ ତ ଭକ୍ତି ମାର୍ଗର ମନୁଷ୍ୟମାନେ ତିଆରି କରିଛନ୍ତି। ବାସ୍ତବ ମଧୁବନ ତ ଏହା ଅଟେ। ଏବେ ତୁମମାନଙ୍କ ବୁଦ୍ଧିରେ ଅଛି ଯେ ଆମେମାନେ ସତ୍ୟଯୁଗ ଏବଂ ତ୍ରେତା ଯୁଗରୁ ଆରମ୍ଭ କରି ପୁନର୍ଜନ୍ମ ନେଇ ପୁରୁଷୋତ୍ତମ ହେବା ପାଇଁ ଏବେ ସଙ୍ଗମ ଯୁଗରେ ଆସି ପହଞ୍ଚିଛୁ। ଆମକୁ ବାବା ଆସି ସ୍ମୃତି ଦେଉଛନ୍ତି 84 ଜନ୍ମ କିଏ ଏବଂ କିପରି ନେଉଛନ୍ତି। ଏ କଥା ମଧ୍ୟ ତୁମେ ଜାଣିଛ। ମନୁଷ୍ୟ ତ କେବଳ କହିଦେଉଛନ୍ତି, କିନ୍ତୁ କିଛି ହେଲେ ବୁଝିନାହାନ୍ତି। ବାବା ଭଲ ଭାବରେ ବୁଝାଉଛନ୍ତି। ସତ୍ୟ ଯୁଗରେ ସତୁ ପ୍ରଧାନ ଆତ୍ମାମାନେ ଥିଲେ, ଯେଉଁଠି ଶରୀର ମଧ୍ୟ ସତୁ ପ୍ରଧାନ ଥିଲା। ବର୍ତ୍ତମାନ ତ ସତ୍ୟ ଯୁଗ ନାହିଁ, ଏହା ହେଉଛି କଳିଯୁଗ। ଆମେ ସ୍ୱର୍ଣ୍ଣିମ ଯୁଗରେ ଥିଲୁ, ପୁଣି ଚକ୍ର ଲଗାଇ ପୁନର୍ଜନ୍ମ ନେଇ ଲୌହ ଯୁଗରେ ଆସି ପହଞ୍ଚିଛୁ। ପୁନର୍ବାର ଚକ୍ର ନିଶ୍ଚିତ ଲଗାଇବାକୁ ହେବ। ଏବେ ନିଜର ଘରକୁ ଯିବାକୁ ହେବ। ତୁମେମାନେ ଶିକିଲଧେ ସନ୍ତାନ ଅଟନା। ଯିଏ ହଜିଯାଇ ପୁଣି ବହୁତ ସମୟ ପରେ ମିଳିଥାନ୍ତି, ତାଙ୍କୁ ଶିକିଲଧେ କୁହାଯାଏ। ତୁମେମାନେ ପୁରା 5000 ବର୍ଷ ପରେ ମିଳିଛ। ତୁମେମାନେ ହିଁ ଜାଣିଛ, ଇଏ ସେହି ବାବା ଯିଏକି 5000 ବର୍ଷ ପୂର୍ବରୁ ମଧ୍ୟ ଏହି ସୃଷ୍ଟି ଚକ୍ରର ଜ୍ଞାନ ଆମକୁ ଦେଇଥିଲେ, ସୁଦର୍ଶନ ଚକ୍ରଧାରୀ କରିଥିଲେ। ଏବେ ପୁନର୍ବାର ଆମକୁ ଜନ୍ମସିଦ୍ଧ ଅଧିକାର ଦେବା ପାଇଁ ବାବା ଆସିଛନ୍ତି। ଏଠାରେ ବାବା ରିଏଲାଇଜ୍ କରାଉଛନ୍ତି। ଏଥିରେ ଆତ୍ମାର 84 ଜନ୍ମର ମଧ୍ୟ ରିଏଲାଇଜେସନ୍ ଅନୁଭୂତି ହୋଇଯାଉଛି।
ଏସବୁ କଥା ବାବା ବସି ବୁଝାଉଛନ୍ତି। ଯେପରି 5000 ବର୍ଷ ପୂର୍ବରୁ ମଧ୍ୟ ବୁଝାଇଥିଲେ। ମନୁଷ୍ୟକୁ ଦେବତା ଅଥବା କାଙ୍ଗାଳକୁ ମୁକୁଟଧାରୀ କରାଇବା ପାଇଁ ଏବେ ତୁମେମାନେ ଜାଣୁଛ ଆମେ 84 ଥର ପୁନର୍ଜନ୍ମ ନେଇଛୁ। ଯେଉଁମାନେ ନେଇନାହାନ୍ତି ସେମାନେ ଏଠାକୁ ଶିଖିବା ପାଇଁ ମଧ୍ୟ ଆସିବେ ନାହିଁ। କେହି ପୁଣି ଅଳ୍ପ ବୁଝିବେ। କ୍ରମ ଅନୁସାରେ ତ ରହିଛି ନା। ନିଜ ନିଜର ଘର ଗୃହସ୍ଥରେ ରହିବାକୁ ହେବ। ସମସ୍ତେ ତ ଆସି ଏଠାରେ ବସିଯିବେ ନାହିଁ। ଯେଉଁମାନଙ୍କର ବହୁତ ଭଲ ପଦ ପାଇବାର ଥିବ ସେମାନେ ସତେଜ ହେବା ପାଇଁ ଏଠାକୁ ଆସିବେ। ଯେଉଁମାନେ କମ୍ ପଦ ପାଇବେ ସେମାନେ ଅଧିକ ପୁରୁଷାର୍ଥ ମଧ୍ୟ କରିବେ ନାହିଁ। ଏହା ଏପରି ଜ୍ଞାନ ଅଟେ ଯାହାକି ଯେତେ କମ୍ ପୁରୁଷାର୍ଥ କଲେ ମଧ୍ୟ ତାହା ବ୍ୟର୍ଥ ଯିବ ନାହିଁ। ଦଣ୍ଡ ଭୋଗ କରି ସ୍ୱର୍ଗରେ ଆସିଯିବେ। ଯଦି ପୁରୁଷାର୍ଥ ଭଲ କରିଥାନ୍ତେ ତେବେ ଦଣ୍ଡ ମଧ୍ୟ କମ୍ ହୋଇଥାନ୍ତା। ଯୁଗର ଯାତ୍ରା ବିନା ବିକର୍ମ ବିନାଶ ହେବ ନାହିଁ। ତେଣୁ ପ୍ରତି ମୁହୂର୍ତ୍ତରେ ନିଜେ ନିଜକୁ ଏହି କଥା ମନେ ପକାଉଥାଅ। କାହା ସହିତ ବି ଦେଖା ହେଲେ ପ୍ରଥମେ ଏହି କଥା ବୁଝାଅ ଯେ ନିଜକୁ ଆତ୍ମା ଭାବ। ଏହି ଶାରୀରିକ ନାମ ତ ପରେ ମିଳୁଛି, ଶରୀରର ନାମ ପଛରେ ମିଳିଛି। କାହାକୁ ଡାକିବା ପାଇଁ ଶରୀରର ନାମ ରଖାଯାଇଛି। ଏହି ସଙ୍ଗମ ଯୁଗରେ ହିଁ ବେହଦର ବାବା ଆତ୍ମିକ ସନ୍ତାନମାନଙ୍କୁ ଡାକୁଛନ୍ତି। ତୁମେ କହୁଛ ଆତ୍ମିକ ପିତା ଆସିଛନ୍ତି। ବାବା କହୁଛନ୍ତି ଆତ୍ମିକ ସନ୍ତାନମାନେ ପ୍ରଥମେ ଆତ୍ମା ତାପରେ ପୁଣି ପିଲାମାନଙ୍କର ନାମ ନେଉଛନ୍ତି। ତୁମେମାନେ ବୁଝିପାରୁଛ ଆତ୍ମିକ ବାବା କ'ଣ ବୁଝାଉଛନ୍ତି? ତୁମର ବୁଦ୍ଧି ଜାଣିଛି ଶିବ ବାବା ଏହି ଭାଗୀରଥଙ୍କ ମଧ୍ୟରେ ବିରାଜମାନ ହୋଇଛନ୍ତି। ଆମକୁ ସେ ହିଁ ସହଜ ରାଜଯୁଗ ଶିଖାଉଛନ୍ତି। ଆଉ କୌଣସି ମନୁଷ୍ୟ ନାହାନ୍ତି ଯାହାଙ୍କ ଶରୀରରେ ବାବା ଆସି ରାଜଯୁଗ ଶିଖାଇବେ। ସେହି ବାବା ପୁରୁଷୋତ୍ତମ ସଙ୍ଗମ ଯୁଗରେ ହିଁ ଆସୁଛନ୍ତି। ଆଉ କୌଣସି ମନୁଷ୍ୟ କେବେ ବି ଏପରି କହିପାରିବେ ନାହିଁ ବା ବୁଝାଇ ପାରିବେ ନାହିଁ। ଏ କଥା ମଧ୍ୟ ତୁମେ ଜାଣିଛ ଯେ ଏହି ଶିକ୍ଷା ବ୍ରହ୍ମା ବାବାଙ୍କର ନୁହେଁ। ଏହାଙ୍କୁ ତ ଏକଥା ଜଣା ହିଁ ନଥିଲା ଯେ କଳିଯୁଗ ଶେଷ ହୋଇ ସତ୍ୟଯୁଗ ଆସିବ। ବର୍ତ୍ତମାନ ଏହାଙ୍କର କୌଣସି ଦେହଧାରୀ ଗୁରୁ ନାହାନ୍ତି। ଅନ୍ୟ ସବୁ ମନୁଷ୍ୟମାନେ ତ କହିବେ ଆମକୁ ଆମର ଗୁରୁ ଅମୁକଙ୍କ ଜ୍ୟୋତି ଜ୍ୟୋତିରେ ମିଶିଗଲା। ତେବେ ସମସ୍ତଙ୍କର ଦେହଧାରୀ ଗୁରୁ ଅଛନ୍ତି। ଧର୍ମ ସ୍ଥାପକମାନେ ମଧ୍ୟ ଦେହଧାରୀ ଅଟନ୍ତି। ଏହି ଧର୍ମ କିଏ ସ୍ଥାପନ କରିଛନ୍ତି? ପରମ ପିତା ପରମାତ୍ମା ତ୍ରିମୂର୍ତ୍ତି ଶିବ ବାବା ହିଁ ବ୍ରହ୍ମା ଦ୍ୱାରା ସ୍ଥାପନା କରିଛନ୍ତି। ଏହାଙ୍କର ଶରୀରର ନାମ ବ୍ରହ୍ମା। ଖ୍ରୀଷ୍ଟିଆନ ମାନେ କହିବେ ଯୀଶୁ ଖ୍ରୀଷ୍ଟ ଏହି ଧର୍ମ ସ୍ଥାପନ କରିଛନ୍ତି। ସେ ତ ଦେହଧାରୀ ଅଟନ୍ତି। ତାଙ୍କର ଚିତ୍ର ମଧ୍ୟ ରହିଛି। ଏହି ଧର୍ମର ସ୍ଥାପକଙ୍କର ଚିତ୍ର କ'ଣ ଦେଖାଇବେ? ଶିବଙ୍କର ହିଁ ଦେଖାଇବେ। ଶିବଙ୍କର ଚିତ୍ର ମଧ୍ୟ କେହି ବଡ଼ କେହି ଛୋଟ ତିଆରି କରିଥାନ୍ତି। କିନ୍ତୁ ସେ ତ ବିନ୍ଦୁ ହିଁ ଅଟନ୍ତି। ନାମ ରୂପ ମଧ୍ୟ ଅଛି କିନ୍ତୁ ଅବ୍ୟକ୍ତ ଅଟନ୍ତି। ତାଙ୍କୁ ଏ ଆଖି ଦ୍ୱାରା ଦେଖିପାରିବ ନାହିଁ। ଶିବ ବାବା ତୁମକୁ ରାଜ୍ୟ ଭାଗ୍ୟ ଦେଇ ଯାଇଥିଲେ। ସେଥିପାଇଁ ତ ତାଙ୍କୁ ମନେ ପକାଉଛ ନା। ଶିବ ବାବା କହୁଛନ୍ତି ମନ ମନା ଭବ। କେବଳ ମୋତେ ହିଁ ସ୍ମରଣ କର। ଅନ୍ୟ କାହାର ବି ସ୍ତୁତି କରିବାର ନାହିଁ। ଆତ୍ମାର ବୁଦ୍ଧିରେ କୌଣସି ଦେହର ସ୍ମୃତି ନ ଆସୁ। ଏହି କଥାକୁ ଭଲ ଭାବରେ ବୁଝିବା ଦରକାର। ଆମକୁ ଶିବ ବାବା ପଢ଼ାଉଛନ୍ତି। ସାରା ଦିନ ଏହି କଥାକୁ ଚିନ୍ତନ କରୁଥାଅ। ଶିବ ଭଗବାନ ବାଚ ପ୍ରଥମେ ତ ଆଲ୍ଲାହଙ୍କୁ ଅର୍ଥାତ୍ ବାବାଙ୍କୁ ହିଁ ଜାଣିବାକୁ ହେବ। ଏହି କଥାକୁ ପକ୍କା ନିଶ୍ଚୟ ନ କରାଇ ଅଧିକ ଜ୍ଞାନ ବୁଝାଇଲେ କିଛି ହେଲେ ବୁଦ୍ଧିରେ ରହିବ ନାହିଁ। କେହି ତ ଏହାକୁ ଠିକ୍ ବୋଲି କହୁଛନ୍ତି। କେହି କହୁଛନ୍ତି ଏହାକୁ ବୁଝିବାକୁ ତ ସମୟ ଦରକାର। କେହି ପୁଣି
କହୁଛନ୍ତି ବିଚାର କରିବା। ଭିନ୍ନ ଭିନ୍ନ ପ୍ରକାରର ମନୁଷ୍ୟ ଆସୁଛନ୍ତି। ଏହା ହେଉଛି ନୂଆ କଥା। ପରମ ପିତା ପରମାତ୍ମା ଶିବ ଆତ୍ମାମାନଙ୍କୁ ବସି ପାଠ ପଢ଼ାଉଛନ୍ତି। ବିଚାର ଚାଲୁଛି କ'ଣ କଲେ ମନୁଷ୍ୟମାନଙ୍କ ବୁଦ୍ଧିରେ ଏହି କଥା ଆସିଯିବ। ଶିବ ହିଁ ଜ୍ଞାନର ସାଗର ଅଟନ୍ତି। ଆତ୍ମାକୁ ଜ୍ଞାନର ସାଗର କିପରି କୁହାଯିବ? ଯାହାର ଶରୀର ହିଁ ନାହିଁ ବାବା ଜ୍ଞାନର ସାଗର ଅଟନ୍ତି। ତେବେ ନିଶ୍ଚିତ କେବେ ଜ୍ଞାନ ଶୁଣାଇଥିବେ। ସେଥିପାଇଁ ତ ତାଙ୍କୁ ଜ୍ଞାନ ସାଗର କୁହାଯାଉଛି। ଏମିତି ଅଯଥାରେ କାହିଁକି କହିବେ? କେହି ବହୁତ ପଢ଼ିଥିଲେ କୁହାଯାଏ। ଇଏ ତ ବହୁତ ବେଦଶାସ୍ତ୍ର ପଢ଼ିଛନ୍ତି। ସେଥିପାଇଁ ତାଙ୍କୁ ଶାସ୍ତ୍ରୀ ଅଥବା ବିଦ୍ୱାନ କୁହାଯାଇଥାଏ। ବାବାଙ୍କୁ ଜ୍ଞାନର ସାଗର ବା ଅଥରିଟି ଅର୍ଥାତ୍ ଜ୍ଞାନର ଅଧିକାରୀ କୁହାଯାଉଛି। ନିଶ୍ଚୟ କେବେ ଏଠାକୁ ଆସିଛନ୍ତି? ପ୍ରଥମେ ତ ପଚାରିବା ଦରକାର, ବର୍ତ୍ତମାନ କଳିଯୁଗ ନା ସତ୍ୟଯୁଗ? ଏହା ନୂଆ ଦୁନିଆ ନା ପୁରୁଣା ଦୁନିଆ? ଲକ୍ଷ୍ୟ ତ ତୁମ ସମ୍ମୁଖରେ ରହିଛି। ଏହି ଲକ୍ଷ୍ମୀ ନାରାୟଣ ଯଦି ଥାନ୍ତେ ତେବେ ତାଙ୍କର ରାଜ୍ୟ ମଧ୍ୟ ଥାନ୍ତା। ଏହି ପୁରୁଣା ଦୁନିଆ ଦରିଦ୍ରତା ହିଁ ନଥାନ୍ତା। ବର୍ତ୍ତମାନ ତ କେବଳ ଏମାନଙ୍କର ଚିତ୍ର ରହିଛି। ଯାହାଙ୍କର ମନ୍ଦିରରେ ଚିତ୍ରକୁ ନମୁନା ରୂପରେ ଦେଖାଇଥାନ୍ତି। ନଚେତ୍ ତାଙ୍କର ମହଲ ବଗିଚା ଆଦି କେତେ ବଡ଼ ବଡ଼ ହୋଇଥିବ। କେବଳ କ'ଣ ମନ୍ଦିରରେ ସବୁବେଳେ ରହୁଥିବେ? ବର୍ତ୍ତମାନ ପ୍ରେସିଡେଣ୍ଟଙ୍କର ନିବାସ ସ୍ଥାନ କେତେ ବଡ଼? ତେବେ ଦେବୀ ଦେବତା ମାନେ ତ ବହୁତ ବଡ଼ ବଡ଼ ମହଲରେ ରହୁଥିବେ। ତାଙ୍କ ପାଖରେ ବହୁତ ଜାଗା ଥିବ। ସେଠାରେ ଡରିବାର କୌଣସି କଥା ନଥାଏ। ନୂଆ ଦୁନିଆ ସର୍ବଦା ଫୁଲର ବଗିଚା ହୋଇ ରହିବ। ସେଠାରେ କୌଣସି କଣ୍ଟା ନଥାଏ। ତାହା ହେଉଛି ବଗିଚା। ସେଠାରେ ତ କାଠ ଆଦି ଜଳାଉନଥିବେ। କାଠ ଜାଳିବା ଦ୍ୱାରା ଧୂଆଁ ବାହାରେ ଏବଂ ଦୁଃଖ ଅନୁଭବ ହୋଇଥାଏ। ସେଠାରେ ଆମେ ବହୁତ କମ୍ ଜାଗାରେ ରହିଥାଉ, ପୁଣି ବୃଦ୍ଧି ହୋଇ ଚାଲେ। ସେଠାରେ ବହୁତ ଭଲ ଭଲ ଫୁଲ ବଗିଚା ରହିବ, ଯେଉଁଠାରୁ ବହୁତ ସୁନ୍ଦର ସୁଗନ୍ଧ ଆସୁଥିବ। ସେଠାରେ ଜଙ୍ଗଲ ହିଁ ରହିବ ନାହିଁ। ଏବେ ସେସବୁର ଅନୁଭବ ହେଉଛି, କିନ୍ତୁ ଦେଖିପାରୁନାହଁ। ତୁମେମାନେ ଧ୍ୟାନରେ ଯାଇ ବହୁତ ବଡ଼ ବଡ଼ ମହଲ ଆଦି ଦେଖି ଆସୁଛ। ଏଠାରେ ତ ତାହା ନିର୍ମାଣ କରିପାରିବ ନାହିଁ। ସାକ୍ଷାତକାରରେ ଦେଖିଲ ପୁଣି ଗୁପ୍ତ ହୋଇଯିବ। ସାକ୍ଷାତକାର ତ କରିଛ ନା? ସେଠାରେ ରାଜକୁମାର ରାଜକୁମାରୀମାନେ ରହିବେ। ବହୁତ ରମଣୀୟ ସ୍ୱର୍ଗ ହେବ। ଯେପରି ଏଠାରେ ମହୀଶୂର ଆଦି ରମଣୀୟ ସ୍ଥାନ ଅଛି, ସେହିପରି ସେଠାରେ ମଧ୍ୟ ବହୁତ ସୁଗନ୍ଧିତ ପବନ ବୋହିବ। ପାଣିର ଝରଣା ବହି ଚାଲିବ। ଆତ୍ମାମାନେ ଭାବନ୍ତି ଆମେ ଭଲ ଭଲ ଜିନିଷ ତିଆରି କରିବୁ। ଆତ୍ମାକୁ ତ ସ୍ୱର୍ଗ ମନେ ପଡ଼ୁଛି ନା? ତୁମମାନଙ୍କୁ ଏବେ ହୃଦୟଙ୍ଗମ ହେଉଛି। ସେଠାରେ କ'ଣ କ'ଣ ସବୁ ହେବ? କେଉଁଠି ଆମେ ରହିଥିବୁ? ବର୍ତ୍ତମାନ ଏହିସବୁ କଥା ସ୍ମୃତିରେ ଆସୁଛି। ସେ ସମୟରେ ଚିତ୍ର ସବୁ ଦେଖ ଏବଂ ଖୁସି ହୁଅ। ତୁମେମାନେ କେତେ ଭାଗ୍ୟବାନ। ସେଠାରେ ଦୁଃଖର କୌଣସି କଥା ରହିବ ନାହିଁ। ଆମେ ତ ସ୍ୱର୍ଗରେ ଥିଲୁ, ପୁଣି ତଳକୁ ଓହ୍ଲାଇଛୁ। ଏବେ ପୁଣି ସ୍ୱର୍ଗକୁ ଯିବାକୁ ହେବ। କିପରି ଯିବୁ? ତେବେ କ'ଣ ରସିରେ ଓହଳି ଯିବ? ଆମେ ଆତ୍ମାମାନେ ତ ଶାନ୍ତିଧାମର ନିବାସୀ ଅଟୁ। ବାବା ସ୍ମୃତି ଦେଉଛନ୍ତି, ଏବେ ତୁମେ ପୁନର୍ବାର ଦେବତା ହେଉଛ ଏବଂ ଅନ୍ୟଙ୍କୁ ମଧ୍ୟ କରାଉଛ। କେହି କେହି ଘରେ ବସି ମଧ୍ୟ ସାକ୍ଷାତକାର କରିଥାନ୍ତି। ଯେଉଁମାନେ ବନ୍ଧନରେ ଅଛନ୍ତି ସେମାନେ କେବେ କ'ଣ ବାବାଙ୍କୁ ଦେଖିଛନ୍ତି? କିନ୍ତୁ ଦେଖ ତାଙ୍କ ଭିତରେ କିପରି ଉତ୍ସାହ ଆସୁଛି। ନିଜର ଘରକୁ ଯିବାର ସମୟ ପାଖେଇ ଆସୁଛି। ତେଣୁ ଆତ୍ମାକୁ କେତେ ଖୁସି ଲାଗୁଛି। ଜାଣୁଛନ୍ତି ବାବା ଆମକୁ ଜ୍ଞାନ ଦ୍ୱାରା ସଜେଇବା ପାଇଁ ଆସିଛନ୍ତି। ଶେଷ ସମୟରେ ଖବରକାଗଜରେ ମଧ୍ୟ ବାହାରିବ। ଏବେ ତ ସ୍ତୁତି ନିନ୍ଦା ମାନ ଅପମାନ ସବୁକିଛି ସମ୍ମୁଖକୁ ଆସୁଛି। ତୁମେମାନେ ଜାଣିଛ କଳ୍ପ ପୂର୍ବରୁ ମଧ୍ୟ ଏହିପରି ହୋଇଥିଲା। ତେଣୁ ଯେଉଁ ସେକେଣ୍ଡ ବିତିଗଲା ତାର ଚିନ୍ତନ କରିବା ଅନୁଚିତ।
କଳ୍ପ ପୂର୍ବରୁ ମଧ୍ୟ ଖବରକାଗଜରେ ବାହାରିଥିଲା। ଏବେ ପୁଣି ପୁରୁଷାର୍ଥ କରାଯାଉଛି। ଯାହା କିଛି ହଙ୍ଗାମା ହୋଇଥିଲା ତାହା ତ ହୋଇଗଲା। ତା ଦ୍ୱାରା ନାମ ତ ପ୍ରସିଦ୍ଧ ହୋଇଗଲା ନା। ପୁଣି ତୁମେମାନେ ତାର ଜବାବ ମଧ୍ୟ ଦେଉଛ। ଖବରକାଗଜ କେହି ପଢ଼ୁଛନ୍ତି, କେହି ପଢ଼ୁନାହାନ୍ତି। ତାଙ୍କୁ ଫୁର୍ସତ ମିଳୁନାହିଁ, ଅନ୍ୟ କାମରେ ବ୍ୟସ୍ତ ହୋଇଯାଉଛନ୍ତି। ଏବେ ତୁମମାନଙ୍କର ବୁଦ୍ଧିରେ ଅଛି ଏହା ବେହଦର ବଡ଼ ଡ୍ରାମା ଅଟେ। ଟିକ୍ ଟିକ୍ ହୋଇ ଚାଲୁଛି। ସୃଷ୍ଟି ଚକ୍ର ଘୂରି ଚାଲିଛି। ଗୋଟିଏ ସେକେଣ୍ଡ ପାସ୍ ହେଲା, ତାହା ପୁଣି 5000 ବର୍ଷ ପରେ ପୁନରାବୃତ୍ତି ହେବ। ଯାହା ହୋଇଗଲା ଗୋଟିଏ ସେକେଣ୍ଡ ପରେ ବିଚାର ଆସୁଛି ଯେ ଏହି ଭୁଲ ହୋଇଗଲା। ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ହୋଇଥିଲା। କଳ୍ପ ପୂର୍ବରୁ ମଧ୍ୟ ଏହିପରି ଭୁଲ ହୋଇଥିଲା, ଯାହାକି ଅତୀତ ହୋଇଗଲା। ତେବେ ଆଗକୁ ଆଉ ସେ ଭୁଲ କରିବ ନାହିଁ। ପୁରୁଷାର୍ଥ କରୁଛନ୍ତି। ତୁମେମାନେ ଜାଣିଛ ଯେ ବାରମ୍ବାର ଏହିଭଳି ଭୁଲ କରିବା ଭଲ ନୁହେଁ। ଏଭଳି କର୍ମ କରିବା ଭଲ ନୁହେଁ। ମନ ନିଶ୍ଚିତ ଖାଇବ ଯେ ମୋ ଦ୍ୱାରା ହିଁ ଖରାପ କାମ ହୋଇଗଲା। ବାବା ବୁଝାଉଛନ୍ତି ଏପରି କର ନାହିଁ, ଅନ୍ୟକୁ ଦୁଃଖ ହେବ, ସେଥିପାଇଁ ମନା କରାଯାଇଛି। ବାବା କହିଦେଉଛନ୍ତି ଏହି କାମ କର ନାହିଁ। ନ ପଚାରି କୌଣସି ଜିନିଷ ଉଠାଇଲେ ତାକୁ ଚୋରି କୁହାଯିବ। ତେଣୁ ଏପରି କାମ କର ନାହିଁ। କଡ଼ା କଥା କୁହ ନାହିଁ। ଆଜିକାଲି ଦୁନିଆ ଦେଖ କିପରି। କେହି ଯଦି ଚାକର ଉପରେ କ୍ରୋଧ କରିଲେ ତେବେ ସେ ମଧ୍ୟ ଶତ୍ରୁତା କରିଦେଉଛି। ସେଠାରେ ତ ବାଘ ଛେଳି ପରସ୍ପର ମଧ୍ୟରେ କ୍ଷୀରଖଣ୍ଡ ଅର୍ଥାତ୍ ମିଠା ସମ୍ବନ୍ଧରେ ରହିବେ। ଲୁଣ ପାଣି ଅର୍ଥାତ୍ ତିକ୍ତ ସମ୍ବନ୍ଧ ମଧ୍ୟ କ୍ଷୀରଖଣ୍ଡ ଅର୍ଥାତ୍ ମିଠା ସମ୍ବନ୍ଧ ରହିଥାଏ ନା। ସତ୍ୟ ଯୁଗରେ ସବୁ ମନୁଷ୍ୟ ଆତ୍ମାମାନେ ପରସ୍ପର ମଧ୍ୟରେ କ୍ଷୀରଖଣ୍ଡ ହୋଇ ରହିବେ ଏବଂ ଏହି ରାବଣ ଦୁନିଆରେ ସବୁ ମନୁଷ୍ୟ ଲୁଣ ପାଣି ହୋଇଯାଇଛନ୍ତି। ପିତା ଏବଂ ପୁତ୍ର ସମ୍ବନ୍ଧରେ ମଧ୍ୟ ତିକ୍ତତା ଆସିଯାଉଛି। କାମ ମହାଶତ୍ରୁ ଅଟେ ନା। ଏଠାରେ କାମାସକ୍ତ ହୋଇ ପରସ୍ପରକୁ ଦୁଃଖ ଦେଉଛନ୍ତି। ଏହି ବର୍ତ୍ତମାନ ସାରା ଦୁନିଆର ସମ୍ବନ୍ଧ ତିକ୍ତ ହୋଇଯାଇଛି। ସତ୍ୟଯୁଗୀ ଦୁନିଆ କ୍ଷୀରଖଣ୍ଡ ଅଟେ। ଏସବୁ କଥାକୁ ଦୁନିଆ କ'ଣ ଜାଣିବ? ମନୁଷ୍ୟମାନେ ତ ସ୍ୱର୍ଗକୁ ଲକ୍ଷ ଲକ୍ଷ ବର୍ଷ କହିଦେଉଛନ୍ତି। ଏହିସବୁ କଥାକୁ ଦୁନିଆର ମନୁଷ୍ୟମାନେ କ'ଣ ଜାଣିବେ? ଯେଉଁମାନେ ଦେବତା ଥିଲେ ସେହିମାନେ ହିଁ ସ୍ମୃତିରେ ଆସୁଛି। ତୁମେମାନେ ଜାଣିଛ ଦେବତାମାନେ ସତ୍ୟଯୁଗରେ ଥିଲେ। ସେହିମାନେ ହିଁ 84 ଜନ୍ମ ନେଇଛନ୍ତି ଏବଂ ସେହିମାନେ ହିଁ ପୁନର୍ବାର ଆସି ଏଠାରେ ପାଠ ପଢ଼ିବେ, କଣ୍ଟାରୁ ଫୁଲ ହେବେ। ଏହା ବାବାଙ୍କର ଏକମାତ୍ର ବିଶ୍ୱବିଦ୍ୟାଳୟ, ଯାହାର ଅନେକ ଶାଖା ବାହାରି ଚାଲିଛି। ଖୁଦା ଅର୍ଥାତ୍ ଭଗବାନ ଯେତେବେଳେ ଆସିବେ ସେତେବେଳେ ତାଙ୍କର ସେବାଧାରୀ ହେବେ, ଯାହାଙ୍କ ଦ୍ୱାରା ସ୍ୱୟଂ ଖୁଦା ରାଜତ୍ୱ ସ୍ଥାପନ କରିବେ। ତୁମେ ଜାଣିଛ ଆମେମାନେ ଖୁଦାଙ୍କର ଖିଦମତଗାର ଅର୍ଥାତ୍ ସେବାଧାରୀ ଅଟୁ। ସେମାନେ ସ୍ଥୂଳ ସେବାଧାରୀ ଅଟନ୍ତି, କିନ୍ତୁ ଏହା ସୂକ୍ଷ୍ମ ସେବା ଅଟେ। ବାବା ଆତ୍ମାମାନଙ୍କୁ ଆଧ୍ୟାତ୍ମିକ ସେବା ଶିଖାଉଛନ୍ତି, କାରଣ ଆତ୍ମା ତମ ପ୍ରଧାନ ହୋଇଯାଇଛି। ସେଥିପାଇଁ ବାବା ପୁଣି ଆସି ସତ୍ୱ ପ୍ରଦାନ କରୁଛନ୍ତି। ବାବା କହୁଛନ୍ତି କେବଳ ମୋତେ ସ୍ମରଣ କରିଲେ ହିଁ ବିକର୍ମ ବିନାଶ ହେବ। ଏହା ହେଉଛି ଯୁଗ ଅଗ୍ନି। ଭାରତର ପ୍ରାଚୀନ ଯୁଗର ଗାୟନ ରହିଛି ନା। କୃତ୍ରିମ ଯୁଗ ତ ବହୁତ ହୋଇଗଲାଣି। ସେଥିପାଇଁ ବାବା କହୁଛନ୍ତି ଯୁଗର ଯାତ୍ରା କହିବା ଠିକ୍ ଅଟେ। ଶିବ ବାବାଙ୍କୁ ସ୍ମରଣ କରି କରି ତୁମେମାନେ ଶିବପୁରୀକୁ ଚାଲିଯିବ। ତାହା ହେଲା ଶିବପୁରୀ ଏବଂ ବିଷ୍ଣୁପୁରୀ। ଏହା ହେଲା ରାବଣପୁରୀ। ବିଷ୍ଣୁପୁରୀ ପଛରେ ରହିଛି ରାମପୁରୀ। ସୂର୍ଯ୍ୟବଂଶୀମାନଙ୍କ ପରେ ଚନ୍ଦ୍ରବଂଶୀମାନେ ଆସନ୍ତି। ଏହା ତ ସାଧାରଣ କଥା। ଅଧା କଳ୍ପ ସତ୍ୟଯୁଗ, ତ୍ରେତା ଯୁଗ, ଅଧା କଳ୍ପ ଦ୍ୱାପର ଏବଂ କଳିଯୁଗ। ଏବେ ତୁମେ ସଙ୍ଗମରେ ଅଛ।
ଏ କଥା କେବଳ ତୁମେ ହିଁ ଜାଣିଛ। ଯିଏ ଭଲ ଭାବରେ ଧାରଣ କରୁଛନ୍ତି ସେମାନେ ଅନ୍ୟକୁ ମଧ୍ୟ ବୁଝାଉଛନ୍ତି। ଆମେ ପୁରୁଷୋତ୍ତମ ସଙ୍ଗମ ଯୁଗରେ ଅଛୁ। ଏ କଥା କାହା ବୁଦ୍ଧିରେ ମନେ ରହିଲେ ମଧ୍ୟ ସାରା ଡ୍ରାମା ବୁଦ୍ଧିରେ ଆସିଯିବ। କିନ୍ତୁ କଳିଯୁଗୀ ଦେହର ସମ୍ବନ୍ଧୀ ଆଦି ମନେ ପଡ଼ୁଛନ୍ତି। ବାବା କହୁଛନ୍ତି ତୁମକୁ ଏକମାତ୍ର ବାବାଙ୍କୁ ହିଁ ସ୍ମରଣ କରିବାକୁ ହେବ, କାରଣ ସମସ୍ତଙ୍କର ସଦ୍ଗତି ଦାତା ରାଜଯୁଗ ଶିଖାଇଲା ବାଲା କେବଳ ଜଣେ ହିଁ ଅଟନ୍ତି। ସେଥିପାଇଁ ବାବା ବୁଝାଇଛନ୍ତି ଶିବ ବାବାଙ୍କର ଜୟନ୍ତୀ ପାଳନ ହେଉଛି, ଯିଏକି ସାରା ଦୁନିଆକୁ ବଦଳାଇ ଦେଉଛନ୍ତି। ଏକଥା ତୁମେ ବ୍ରାହ୍ମଣମାନେ ହିଁ ଜାଣିଛ। ଏବେ ଆମେ ପୁରୁଷୋତ୍ତମ ସଙ୍ଗମ ଯୁଗରେ ଅଛୁ। ବ୍ରାହ୍ମଣମାନଙ୍କର ବୁଦ୍ଧିରେ ହିଁ ରଚୟିତା ଏବଂ ରଚନାର ଜ୍ଞାନ ରହିଛି। ଆଚ୍ଛା, ମିଠା ମିଠା ଶିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଏପରି କୌଣସି କର୍ମ କରିବାର ନାହିଁ ଯାହାଦ୍ୱାରା କାହାକୁ ଦୁଃଖ ମିଳିବ। କଡ଼ା କଥା ମଧ୍ୟ କହିବାର ନାହିଁ। ବହୁତ ବହୁତ କ୍ଷୀରଖଣ୍ଡ ଅର୍ଥାତ୍ ମଧୁର ସ୍ୱଭାବଯୁକ୍ତ ହୋଇ ରହିବାକୁ ହେବ। 2 ନମ୍ବର, କୌଣସି ଦେହଧାରୀର ମହିମା କରିବାର ନାହିଁ। ବୁଦ୍ଧିରେ ରହୁ ଯେ ଆମକୁ ଶିବ ବାବା ପଢ଼ାଉଛନ୍ତି, ସେ ହିଁ ଜଣଙ୍କର ହିଁ ମହିମା କରିବାକୁ ହେବ। ଆତ୍ମିକ ସେବାଧାରୀ ହେବାକୁ ପଡ଼ିବ। ବରଦାନ, ସମସ୍ତଙ୍କର ଗୁଣକୁ ଦେଖୁଥିଲେ ମଧ୍ୟ ବାବାଙ୍କର ଗୁଣଗୁଡ଼ିକୁ ଧାରଣ କରୁଥିବା ଗୁଣମୃତ ହୁଅ। ସଙ୍ଗମ ଯୁଗରେ ଯେଉଁ ପିଲାମାନେ ସର୍ବଗୁଣର ମାଳାକୁ ଧାରଣ କରିଥାନ୍ତି ସେହିମାନେ ହିଁ ବିଜୟ ମାଳାରେ ଆସିଥାନ୍ତି। ସେଥିପାଇଁ ହୋଲି ହଂସ ଅର୍ଥାତ୍ ପବିତ୍ର ହଂସ ହୋଇ ସମସ୍ତଙ୍କର ଭଲ ଗୁଣକୁ ଦେଖ ଏବଂ ଏକମାତ୍ର ବାବାଙ୍କର ଗୁଣକୁ ନିଜ ଭିତରେ ଧାରଣ କର। ଏହିଭଳି ଗୁଣର ମାଳା ସମସ୍ତଙ୍କ ଗଳାରେ ପଡ଼ି ରହିବା ଉଚିତ। ଯେଉଁମାନେ ଯେତେ ଯେତେ ବାବାଙ୍କର ଗୁଣକୁ ନିଜ ଭିତରେ ଧାରଣ କରିଥାନ୍ତି ସେମାନଙ୍କ ଗଳାରେ ସେତେ ବଡ଼ ମାଳା ପଡ଼ିଥାଏ। ତେବେ ଗୁଣରୂପୀ ମାଳାକୁ ସ୍ମରଣ କରିବା ଦ୍ୱାରା ନିଜେ ମଧ୍ୟ ଗୁଣର ମୂର୍ତ୍ତି ହୋଇଯାନ୍ତି। ଏହାର ସ୍ମାରକୀ ରୂପରେ ଦେବତା ଏବଂ ଦେବୀମାନଙ୍କର ଗଳାରେ ମାଳା ପିନ୍ଧିଥିବାର ଦେଖାଇଥାନ୍ତି। ସ୍ଲୋଗାନ, ସାକ୍ଷୀ ପଣିଆର ସ୍ଥିତି ହିଁ ଯଥାର୍ଥ ନିର୍ଣ୍ଣୟ କରିବାର ଆସନ। ଓମ୍ ଶାନ୍ତି। बनाया प्रभु ने है अपना, दिया सुख हमें है कितना। बनाया प्रभु ने है अपना, दिया सुख हमें है कितना। न इतने तारे अंबर में, न इतने तारे अंबर में, न सागर में ही जल इतना। बनाया प्रभु ने है अपना, दिया सुख हमें है कितना। बनाया प्रभु ने है अपना, दिया सुख हमें है कितना। न इतने तारे अंबर में, न इतने तारे अंबर में, न सागर में जल इतना। बनाया प्रभु ने है अपना, दिया सुख हमें है कितना।
दिया सुख हमें है कितना। वो है शरण हारी जो हमको गोद में पाले। वो है शरण हारी जो हमको गोद में पाले। दिया जीवन नया हमको पिला कर नजरों से प्याले। है किस्मत पे हम इतराते हैं गाते हो के मत वाले। बनाया प्रभु ने है अपना, दिया सुख हमें है कितना। बनाया प्रभु ने है अपना, दिया सुख हमें है कितना।